ଯେ ମୋର ବରକେ ନ୍ୟାୟ ମିଲୁ। ଯେନ୍ ସାତଟା ପୋଲିସ ଏଜେନ୍ସ ତାକୁ ଡିସମିସ୍ କରୁ କାମ ନ, ତାକୁ କଡ଼ି ସେ କଡ଼ି ସଜା ଦଉନ୍, ଅମର କେସ୍ ସଜା ହଉ। ହାଜତରେ ପିଟି ପିଟି ମାରିଦେଲେ, କ'ଣ ଥିଲା ଗୋବିନ୍ଦ କୁମ୍ଭାରଙ୍କ ଅପରାଧ? କାହିଁକି ଘଟଣାର ଦୁଇ ମାସ ପରେ ରାତି ଅଧରେ ଉଠାଇ ନେଲା ପୋଲିସ? ଅନ୍ୟମାନଙ୍କୁ ଛାଡ଼ିଦେଲେ, ଗୋବିନ୍ଦଙ୍କୁ ମାରିଦେଲେ। ହତ୍ୟା ଅଭିଯୁକ୍ତଙ୍କୁ ବରଗଡ଼ ପୋଲିସର ପ୍ରୋତ୍ସାହନ। ନଜର ପକାନ୍ତୁ ବରଗଡ଼ ଏସ୍ପିଙ୍କ ଏହି ଟ୍ୱିଟ୍ ଉପରେ। ଦକ୍ଷତା ପାଇଁ ପୁରସ୍କୃତ କରାଯାଉଛି ଏଏସ୍ଆଇ ପୀତାମ୍ବର ବେହେରା। ଏହି ପୀତାମ୍ବର ବେହେରା ହେଉଛନ୍ତି ବହୁଚର୍ଚ୍ଚିତ ମାଖନ ବାଘ ହଜତ ହତ୍ୟା ଘଟଣାର ଅଭିଯୁକ୍ତ। ଚାର୍ଜସିଟ୍ ହୋଇଛି, କୋର୍ଟରୁ ବେଲ୍ରେ ଆସିଛନ୍ତି, ଆଉ ଏହି ହତ୍ୟା ଅଭିଯୁକ୍ତଙ୍କୁ ପୁରସ୍କୃତ କରୁଛନ୍ତି ବରଗଡ଼ ଏସ୍ପି ରାହୁଲ ଜୈନ। ମାଖନ ବାଘ ପରେ ଏବେ ଗୋବିନ୍ଦ, ବରଗଡ଼ ଟାଉନ୍ ଥାନାରେ ପିଟି ପିଟି ମାରିଛନ୍ତି ଗୋବିନ୍ଦଙ୍କୁ, ଆଉ ଏହି ଘଟଣାରେ ବି ଅଭିଯୁକ୍ତ ପୀତାମ୍ବର ବେହେରା। ପୋଲିସ ପ୍ରୋତ୍ସାହନରେ ଆଉ ଏକ ହତ୍ୟା ପାଇଁ ସାହସ ପାଇଲେ କି ପୀତାମ୍ବର? ଜଣେ ହତ୍ୟା ଅଭିଯୁକ୍ତଙ୍କୁ କିଭଳି ମିଳିଲା ପୁରସ୍କାର? କେସ୍ କ୍ଲୋଜ୍ କରିବାରେ ତାଙ୍କୁ ଗୋଟେ ପ୍ରସ୍ତୁତ କରାଯାଇଛି, କିନ୍ତୁ ଏକଥା ମଧ୍ୟ ସତ ଯେ ସେ ମାଖନୁବାଗ କେସ୍ରେ ଆରେଷ୍ଟ ହୋଇକି ଜେଲ୍ରେ ଥିଲେ ଏବଂ ହାଇକୋର୍ଟରୁ ଜାମିନରେ ଅଛନ୍ତି। ସେବେଳେ ବଡ଼ ପ୍ରଶ୍ନ ଆସୁଛି, ଏମିତି କି ଅପରାଧ କରିଥିଲେ ଯେ ରାତି ଅଧରେ ଥାନାକୁ ନେଇ ପିଟି ପିଟି ମାରିଦେଲେ? ଜୁଲାଇ 20ରେ ଗୋବିନ୍ଦ ଓ ଅନ୍ୟ ତିନି ଜଣଙ୍କ ନାଁରେ ହୋଇଥିଲା ଏଫ୍ଆଇଆର୍। ଅଭିଯୋଗ ଥିଲା ଗଣ୍ଡଗୋଳର, ଦଫା ଲାଗିଥିଲା 147, 148, 341, 323, 506 ପ୍ରମୁଖ। ସେମିତି ସଙ୍ଗୀନ ବି ନୁହେଁ, ଅନ୍ୟ ତିନି ଜଣଙ୍କୁ ଥାନାକୁ ଡାକି ଛାଡ଼ି ଦେଇଥିଲା ପୋଲିସ। ହେଲେ କାହିଁକି ରାତି ଅଧରେ ଗୋବିନ୍ଦଙ୍କୁ ଉଠାଇ ନେଲା ପୋଲିସ? କାହିଁକି ଥାନାରୁ ବେଲ୍ ମିଳିଲାନି? ଦୁଇ ମାସ ପରେ କାହିଁକି ଅମାନୁଷିକ ମାଡ଼ ଓ 5 ଦିନ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବରଗଡ଼ ଏସ୍ପି? ରାତି 2 ବଜେ ଆସିଥିଲେ 7 ଜଣ ଜେନ୍ସ ପୋଲିସ ଆସିଥିଲେ, ବିନା ୟୁନିଫର୍ମରେ ଆସିଥିଲେ। ବହୁତ ଡ୍ରିଙ୍କ କରିଥିଲେ, ବହୁତ ପିଇଥିଲେ, ଖାଇଥିଲେ, ବହୁତ ଅଭଦ୍ର ଅଭଦ୍ର ଭାଷାରେ କଥା ହେଉଥିଲେ। କାହିଁ ଆସିଛ ବୋଲିକରି ଆମେ କହିନୁ, ଏତେ ରାତି କାହିଁ ଆସିଛ ଆଜ୍ଞା? ତାପରେ ବହୁତ ଅଭଦ୍ର ଅଭଦ୍ର ଭାଷାରେ ଗାଲି ଦେଲେ, ଆଉ କାହିଁ ଆସିଛ ଆଜ୍ଞା କହିନୁ, ଚାଲ ତତେ ଥାନାରେ ବତାମୁ। ବେଶୀ ଡାଢ଼ି ଉଡ଼ି ରଖିକରି ବେଶୀ ଦାଦାଗିରି କରୁଛୁ କହିକରି ଆଜ୍ଞା ମୋର ବର କିଛି ଭଲ ନାହିଁ, ଫେର୍ ବି ସେ ତାକେ ବାଡ଼େଇ ବାଡ଼େଇ ନ ନେଇଛୁ ମାରି ମାରି ପିଟି ପିଟି ମୋର ପୁଅକେ ମାରି ଦେଇଛନ୍। ମୋର ପୁଅ ଯେନ୍ ଦିନୁ ଜନମ ହେଲା ବେମାରଟେ ନେ ପଡ଼ି, ମୋର ପୁଅ ନିରୋଗୀ ଆ, ମୋର ପୁଅ ପୁରା ବିଧା ବାଗିର, ମୋର ପୁଅ 2 ମହନ 3 ମହନ ଲୁହା ବୁହେ ପରେ ଲୁହା ବୁହିକରି ଉପରକେ ଚଘେ ମୋର ପୁଅ। ସେପଟେ ଏହି ଘଟଣାକୁ ନେଇ ବରଗଡ଼ରେ ପ୍ରତିବାଦ ଜୋର ଧରିଛି, ବିଭିନ୍ନ ସାମାଜିକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ଯେହେତୁ ଓଡ଼ିଶା ପୋଲିସ ଏଥିରେ ସମ୍ପୃକ୍ତ ଅଛନ୍ତି, ଭଲ ହୁଅନ୍ତା ଯଦି ଏ କେସ୍ଟାକୁ ସିବିଆଇ ଭଳିଆ ଏକ ନିରପେକ୍ଷ ତଦନ୍ତକାରୀ ସଂସ୍ଥାକୁ ଦିଆଯାଇପାରନ୍ତା ତଦନ୍ତ କରିବା ପାଇଁ, ଏବଂ ତଦନ୍ତ କରିବା ଭିତରେ ସ୍ଥାନୀୟ ପୋଲିସକୁ ତଦନ୍ତରେ ହସ୍ତକ୍ଷେପ କରିବାରୁ ବାରଣ କରାଯାଇପାରନ୍ତା। ଗୋଟେ ଦଲିତ ଯୁବକ ଯାହାର ଅକାରଣରେ ଜୀବନ ଗଲା ଏବଂ ପୋଲିସର କାରଣରୁ ଜୀବନ ଗଲା, ତାର ପରିବାର ଲୋକ ନ୍ୟାୟ ପାଇପାରନ୍ତେ। ଗୋବିନ୍ଦ ହତ୍ୟା ଘଟଣାରେ ଏବେ ଆରମ୍ଭ ହୋଇଯାଇଛି ଘଣ୍ଟ ଘୋଡ଼ା ଅଭିଯାନ। ବରଗଡ଼ ଏସ୍ପି, ପୋଲିସ ଡିଜି, ଗୃହ ରାଷ୍ଟ୍ରମନ୍ତ୍ରୀ ଜବାବ ଦିଅନ୍ତୁ, ଆପଣ ପୁରସ୍କାର ଦେଲେ ଆଉ ସେ ପିଟି ପିଟି ମାରିଥିଲେ, ଇନକ୍ୱେଷ୍ଟ ରିପୋର୍ଟରେ ବି ଷଡ଼ଯନ୍ତ୍ରର ଗନ୍ଧ। ବରଗଡ଼ରୁ ମଳେ ଭୋଇ ଓ ମନୀଷ ଶର୍ମାଙ୍କ ସହ ସମ୍ବଲପୁରରୁ ସୁରେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।